ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଜଣା ଅଜଣା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ରହିଛି ଏହି ତିନି ଲୋକଙ୍କୁ କେବେ ବି ସାହାଯ୍ୟ କରନ୍ତୁ ନାହିଁ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜଣା ଅଜଣାକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦେଖାଯାଉଥିବା ରେଡ୍ କଲର୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆମର ଏହି ଚ୍ୟାନେଲରେ ଏପରି କିଛି ଭଲ ଭଲ ଭିଡ଼ିଓ ଆସିଥାଏ ଯାହା ଆପଣଙ୍କ ଦୈନନ୍ଦିନ ଜୀବନରେ କାମରେ ଆସିବ ଓ ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ବନ୍ଧୁଗଣ, ସବୁବେଳେ ଆମକୁ ସମସ୍ତେ କହିଥାନ୍ତି ଯେ ଅନ୍ୟକୁ ସାହାଯ୍ୟ କରିବା ଉଚିତ ଓ ଅନ୍ୟକୁ ସାହାଯ୍ୟ କରିବା ଦ୍ୱାରା ଭଗବାନ ଆପଣଙ୍କର ଭଲ ଚିନ୍ତା କରିଥାନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ ଚାଣକ୍ୟ ନୀତି ଅନୁସାରେ ଏହି ତିନି ଲୋକଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କର ଦୁଃଖ ବଢ଼ିଯିବାର ସମ୍ଭାବନା ଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ଆପଣଙ୍କୁ ଏହି ତିନି ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ଉଚିତ। ତେଣୁ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଲାଷ୍ଟ ପର୍ଯ୍ୟନ୍ତ ଥରେ ଦେଖିନିଅନ୍ତୁ। ପ୍ରଥମଟି ହେଲା ଦୁଷ୍ଟ ପ୍ରକୃତି ସ୍ତ୍ରୀ ଲୋକର ଭରଣ ପୋଷଣ କରିବା। ଯଦି କୌଣସି ସ୍ତ୍ରୀ ଚରିତ୍ରହୀନ ଅଟେ, ଦୁଷ୍ଟ ତଥା ଖରାପ ପ୍ରକୃତିର ହୋଇଥାଏ, ତାହେଲେ ଭରଣ ପୋଷଣ କରୁଥିବା ପୁରୁଷକୁ କେବେ ବି ସୁଖ ମିଳିନଥାଏ। ଏମିତି ସ୍ତ୍ରୀ ଲୋକକୁ ସବୁବେଳେ ଧନ ସମ୍ପତ୍ତିରେ ମୋହ ରହିଥାଏ। ଭଲ ପୁରୁଷ ଯଦି ଏହିଭଳି ସ୍ତ୍ରୀ ଲୋକଙ୍କ ସମ୍ପର୍କରେ ରହିବେ, ତେବେ ଘର ପରିବାରରେ ଓ ସମାଜ ଆଗରେ ସବୁବେଳେ ଅପମାନିତ ହେବାକୁ ପଡ଼ିଥାଏ। ଯେଉଁ ସ୍ତ୍ରୀ ଧର୍ମପଥକୁ ଭୁଲିଯାଏ, ସେ ନିଜେ ତ ପାପ କରିଥାଏ, ତା ସହିତ ଅନ୍ୟକୁ ମଧ୍ୟ ପାପର ଭାଗିଦାର କରାଇଥାଏ। ସେଥିପାଇଁ ଭଲ ପୁରୁଷକୁ ଏମାନଙ୍କଠାରୁ ଦୂରେଇ ରହିବା ଉଚିତ ଅଟେ। ଦ୍ୱିତୀୟରେ ମୂର୍ଖ ବ୍ୟକ୍ତିକୁ ଉପଦେଶ ଦେବା। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି ଯେ ଯଦି କୌଣସି ସ୍ତ୍ରୀ ବା ପୁରୁଷ ମୂର୍ଖ ଅଟନ୍ତି, ତାଙ୍କୁ କୌଣସି ଜ୍ଞାନ ବା ଉପଦେଶ ଦେବା ଉଚିତ ନୁହେଁ। ଆମେ ମୂର୍ଖକୁ ଜ୍ଞାନ ଦେଇ ତା'ର ଭଲ ଚିନ୍ତା କରିଥାଉ, କିନ୍ତୁ ମୂର୍ଖ ବ୍ୟକ୍ତି ଏହି କଥାକୁ ବୁଝିପାରିନଥାଏ। ବୁଦ୍ଧିହୀନ ଲୋକ ଜ୍ଞାନ କଥାରେ ଅଯଥା ତର୍କ ବିତର୍କ କରିଥାଏ, ଯେଉଁଥିରେ ଆମର ସମୟ ହିଁ ନଷ୍ଟ ହୋଇଥାଏ। ମୂର୍ଖ ବ୍ୟକ୍ତିକୁ ବୁଝାଇବା ଦ୍ୱାରା ଆମର ମାନସିକ ଚିନ୍ତା ବଢ଼ିବା ସହିତ ସମୟ ସମୟରେ ଆମକୁ ଅପମାନିତ ହେବାକୁ ମଧ୍ୟ ପଡ଼ିଥାଏ। ସେଥିପାଇଁ ଏମିତି ଲୋକଙ୍କଠାରୁ ଦୂରେଇ ରହିବା ଦରକାର। ତୃତୀୟରେ ଯେଉଁ ବ୍ୟକ୍ତି ସବୁବେଳେ ଦୁଃଖରେ ରହିଥାନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ଯେଉଁ ବ୍ୟକ୍ତିମାନେ ଭଗବାନ ଦେଇଥିବା ସୁଖ ଶାନ୍ତିରେ ସନ୍ତୁଷ୍ଟ ନ ହୋଇ ସର୍ବଦା ଦୁଃଖୀ ରହିଥାନ୍ତି, ସେମାନଙ୍କ ସହ ରହିବା ଦ୍ୱାରା ଆମକୁ ବି ଦୁଃଖ ମିଳିଥାଏ। ବୁଦ୍ଧିମାନ ଲୋକକୁ ଯାହା ମିଳିଥାଏ, ସେ ସେଥିରେ ଭାରି ଖୁସି ଓ ପ୍ରସନ୍ନ ରହିଥାନ୍ତି। ସବୁବେଳେ ଦୁଃଖୀ ରହୁଥିବା ବ୍ୟକ୍ତି ଅନ୍ୟର ସୁଖରେ ଈର୍ଷା କରିଥାନ୍ତି ଓ ସେମାନଙ୍କୁ ନୀଚ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏହିଭଳି ଈର୍ଷା ମନୋଭାବ ରଖୁଥିବା ଓ ଦୁଃଖୀ ରହିବା ଲୋକଙ୍କଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ଲାଭଦାୟକ ହୋଇଥାଏ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ମନରେ ଯଦି କୌଣସି ପ୍ରଶ୍ନ ଥାଏ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ସବୁଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।